ଆଗମନ କାଳ ପାଇଁ ଏକ ପ୍ରାର୍ଥନା। ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେତେବେଳେ ଆମେ ତୁମର ଆଗମନ ପୂର୍ବ ଏହି ପବିତ୍ର ଋତୁରେ ପ୍ରବେଶ କରୁ, ଆମର ହୃଦୟ ଆଶା ଏବଂ ଭରସାରେ ପରିପୂର୍ଣ୍ଣ ହେଉଅଛି। ଆମେ ତୁମର ଜନ୍ମର ମହାନ ଉତ୍ସବକୁ ଅପେକ୍ଷା କରିଛୁ, ଏକ ମୁହୂର୍ତ୍ତ ଯାହା ମାନବ ଇତିହାସର ଗତିପଥକୁ ବଦଳାଇ ତୁମର ପ୍ରେମର ଆଲୋକକୁ ଜଗତକୁ ଆଣିଲା। ଆତ୍ମପ୍ରସ୍ତୁତିର ଏହି ସପ୍ତାହ ଗୁଡ଼ିକରେ, ଋତୁର ବ୍ୟସ୍ତତା ମଧ୍ୟରେ ଆମ ହୃଦୟ ଏବଂ ମନକୁ ଶାନ୍ତ କରିବାକୁ ସାହାଯ୍ୟ କର। ମାନବ ଇତିହାସର ଏକ ଯୁଗାନ୍ତକାରୀ ଘଟଣା ଭାବରେ କେବଳ ନୁହଁ, ବରଂ ଆମ ଜୀବନରେ ନିରନ୍ତର ଉପସ୍ଥିତି ପାଇଁ ତୁମର ଯେ ଏହି ଆଗମନ, ଏହି ପ୍ରକୃତ ଅର୍ଥକୁ ଗଭୀର ଭାବେ ହୃଦବୋଧ କରିବାକୁ ଆମକୁ ଅନୁଗ୍ରହ ପ୍ରଦାନ କର। ଆଜି ଆମେ ତୁମର ଆଗମନ ପାଇଁ ସଜ୍ଜିତ ପୁଷ୍ପଗୁଚ୍ଛର ସମ୍ଭାର ମଧ୍ୟରେ ତୁମ ନାମରେ ପ୍ରଦୀପ ଜାଳୁଅଛୁ। ଆଜି ଏହି ଝଲସି ଉଠୁଥିବା ଦୀପଶିଖା ଆମ ଜୀବନରେ ତୁମର ଉପସ୍ଥିତିର ଉଜ୍ଜ୍ୱଳତା ପ୍ରତି ଆମର ଅନ୍ତର ଆତ୍ମାକୁ ସଚେତନ କରୁଅଛି। ପ୍ରଥମ ମହମବତୀ ଆଶା, ଦ୍ୱିତୀୟ ଶାନ୍ତି, ତୃତୀୟ ଆନନ୍ଦ ଏବଂ ଚତୁର୍ଥ ପ୍ରେମର ପ୍ରତୀକ ହୋଇ ଆମର ହୃଦୟକୁ ଆଲୋକିତ କରୁଅଛି। ଏହି ମହମବତୀ ଗୁଡ଼ିକର ଆଲୋକରେ ପ୍ରଜ୍ୱଳିତ ଆମର ଆତ୍ମା ଆମର ଅନ୍ତର୍ନିହିତ ସଦ୍ଗୁଣ ଗୁଡ଼ିକୁ ଉଜ୍ଜୀବିତ କରୁଅଛି। ପ୍ରଭୁ, ଆମେ ସ୍ୱୀକାର କରୁଛୁ, ବେଳେବେଳେ ଆମ ଦୁନିଆ ଏବଂ ଆମ ଜୀବନକୁ ଅନ୍ଧକାର ଛାଇ ଦେଇଥାଏ। ତଥାପି ଆମେ ବିଶ୍ୱାସ କରୁ ଯେ ତୁମର ଆଲୋକ ଗଭୀର ଅନ୍ଧକାରକୁ କାଟିଦେଇ ଜ୍ୟୋତିର୍ମୟ କରେ। ଆମକୁ ସେହି ଜ୍ୟୋତିର ଏକ ଝଲକ ହେବାକୁ ସାହାଯ୍ୟ କର, ଯେପରିକି ଆମେ ସବୁ ନିରାଶ ହୋଇଥିବା ଲୋକଙ୍କ ପାଇଁ ଭରସା, ଅଶାନ୍ତିରେ ଥିବା ଲୋକଙ୍କ ପାଇଁ ଶାନ୍ତି, ଦୁଃଖରେ ଥିବା ଲୋକଙ୍କୁ ଆନନ୍ଦ ଏବଂ ପରିତ୍ୟକ୍ତ ଲୋକଙ୍କୁ ପ୍ରେମର ବାର୍ତ୍ତା ଦେଇପାରିବୁ। ଯେହେତୁ ଆମେ ଆଗମନ କାଳ ଦେଇ ଯାତ୍ରା କରୁଅଛୁ, ଏହି ସମୟରେ ତୁମର ମାର୍ଗଦର୍ଶନ ପାଇଁ ଆମର ହୃଦୟ ଖୋଲା ହେଉ ଏବଂ ଆମର ଆତ୍ମା ତୁମର ଉପସ୍ଥିତି ପାଇଁ ସଜ୍ଜିତ ରହୁ। ଆମକୁ ଘେରି ରହିଥିବା ଦୟା, ଉଦାରତା ଏବଂ କରୁଣାର ସୁଯୋଗକୁ ଚିହ୍ନିବା ପାଇଁ ଆମକୁ ଜ୍ଞାନ ଦିଅ। ଆମେ ଯେଉଁଠିକି ଯାଉ, ତୁମର ପ୍ରେମ ଏବଂ ଆନନ୍ଦ ବିସ୍ତାର କରି ତୁମର ଶାନ୍ତିର ମାଧ୍ୟମ ହେବାକୁ ତୁମେ ଆମକୁ ବ୍ୟବହାର କର। ଉତ୍ସବର ପ୍ରସ୍ତୁତି ମଧ୍ୟରେ ଆମ ଆନନ୍ଦର ପ୍ରକୃତ କାରଣ ତୁମର ଅବତାରର ରହସ୍ୟ ଏବଂ ଏହାର ଚମତ୍କାରିତା ପ୍ରତି ଆମେ ସମ୍ପୂର୍ଣ୍ଣ ସଚେତନ ଓ ସଜାଗ ରହିବାକୁ ଚାହୁଁ। ତୁମେ ହିଁ ପିତାଙ୍କର ଅଦ୍ୱିତୀୟ ପୁତ୍ର ଏବଂ ମଣିଷ ସମାଜ ପାଇଁ ତୁମେ ଈଶ୍ୱରଙ୍କର ପରିତ୍ରାଣର ଯୋଜନାର ଏକମାତ୍ର ପଥ। ତୁମେ ହିଁ ଜୀବନଦାତା, ଏକମାତ୍ର ସତ୍ୟ ଈଶ୍ୱର। ଏହି ତତ୍ତ୍ୱ ଆମ ହୃଦୟକୁ କୃତଜ୍ଞତା ସହିତ ଆନନ୍ଦରେ ଉଦ୍ବେଳିତ କରୁଅଛି। ତୁମକୁ ଯୋଗ୍ୟ ଭାବରେ ଗ୍ରହଣ କରିବା ପାଇଁ ଆମର ହୃଦୟକୁ ପ୍ରସ୍ତୁତ କର। ଏହି ଆଗମନ କାଳ ନବୀକରଣର ସମୟ ହୋଇ ଆମକୁ ତୁମର ନିକଟତର କରାଇ ତୁମ ସହିତ ଆମର ସମ୍ପର୍କକୁ ଗଭୀର କରିବ ଏହି ଭରସାରେ ଆମେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଏହି ପ୍ରାର୍ଥନା କରୁ। ଆମେନ୍।